ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଫିଶ୍ ମସାଲା ଫ୍ରାଏର ରେସିପି। ଏଇ ଫିଶ୍ ଫ୍ରାଏ ମସଲାଟି ବନେଇବାକୁ ବହୁତ ହି କମ୍ ଟାଇମ୍ ଲାଗିବ, ସିମ୍ପଲ ୱେରେ ମଧ୍ୟ ବନିଯିବ। ଆକୁ ଡିପ୍ ଫ୍ରାଏ ବି ନ କରିକି କମ୍ ତେଲରେ ବଢ଼ିଆ ସେ ଫିଶ୍ ଫ୍ରାଏ ବନେଇବା। ପଖାଳ ଭାତ ସାଙ୍ଗରେ ଏଇ ଫିଶ୍ ଫ୍ରାଏର କମ୍ବିନେସନଟି ପୁରା ପରଫେକ୍ଟଲି ଜମିଯିବ। ଛୋଟରୁ ବଡ଼ ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରିବେ। ପଖାଳ ସାଙ୍ଗରେ ଆଉ କିଛିର ବି ଦରକାର ପଡ଼ିବନି, ଯଦି ଆପଣମାନେ ଏଇ ଫିଶ୍ ମସାଲା ଫ୍ରାଏକୁ ବନେଇବେ। ତାହେଲେ ଡେରି ନ କରିକି ଚାଲନ୍ତୁ, ଏଇ ଟେଷ୍ଟି ରେସିପିଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, welcome to my Odia food ବିଦେଶୀ ତଡ଼କା ଚ୍ୟାନେଲକୁ। ଏଇ ମସଲା ଫିଶ୍ ଫ୍ରାଏ ବନେଇବା ପାଇଁ ମୁଁ ଏଠି ଭାକୁର ମାଛ ନେଇଯାଇଛି ଆଉ ଏଇଟା ବହୁତ ହିଁ ଫ୍ରେଶ୍ ଅଛି। ଆପଣ ଦେଖିକି ବି ଜାଣିପାରୁଥିବେ କେତେ ଫ୍ରେଶ୍ ଅଛି ମାଛଟି। ମାଛଟି ଯେତେ ଫ୍ରେଶ୍ ରହିବ ନା, ଫ୍ରାଏ ଆଇଟମ୍ ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗିବ। ତ ଏଠି ମୁଁ ଟିକେ ବଡ଼ ବଡ଼ ସାଇଜ୍ର ନେଇଛି, ଆପଣମାନେ ଚାହିଁଲେ ଛୋଟ ସାଇଜ୍ର ବି ନେଇପାରିବେ। ପ୍ରଥମେ ମୁଁ ମାଛକୁ ଭଲସେ କ୍ଲିନ୍ କରି ନେଇଛି। ଦେଖନ୍ତୁ ମାଛର ସାଇଜ୍ଟି। ମାଛକୁ କ୍ଲିନ୍ କରି ସାରିଲା ପରେ ମୁଁ ଏଥିରେ ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇ ତାକୁ ଗୋଳେଇ ନେବି ଆଉ କିଛି ସମୟ ପାଇଁ ଲୁଣ ହଳଦୀ କୋଟ୍ କରିକି, ମ୍ୟାରିନେଟ୍ କରିକି ଛାଡ଼ିଦେବି। ତାପରେ ମୁଁ ଏପଟରେ ତାର ମସଲାଟି ପ୍ରିପେୟାର କରିବି। ଆଉ ହଁ, ଏ ମସଲାରେ ଟିକେ ଟ୍ୱିଷ୍ଟ ଅଛି। ରେଗୁଲାର ବେସିସ୍ର ମସଲା ତ ଆମେ ସମସ୍ତେ ଫିଶ୍ ଫ୍ରାଏରେ ଦିଅନ୍ତି, କିନ୍ତୁ ଏଇ ମସଲାଟି ଦେଲେ ନା ଆପଣ ବାସ୍ନା ଏତେ ବଢ଼ିଆ ଆସିବ, ଫ୍ରାଏ ଟାଇମ୍ରେ ଭଜା ହଉ ହଉ ହିଁ ଆପଣମାନେ ଖାଇଦେବେ। ତାହେଲେ ଚାଲନ୍ତୁ, ମସଲାଟି ପ୍ରିପେୟାର କରିବା। ମସଲା ପ୍ରିପେୟାର କରିବା ପାଇଁ ଦେଖନ୍ତୁ, ମୁଁ ପ୍ଲେଟ୍ରେ ଯେଉଁଗୁଡ଼ା ସବୁ ନେଇଛି, ସେଇଗୁଡ଼ାକୁ ମୁଁ ଗୋଟେ ଗୋଟେ କହୁଛି, ମୁଁ କ'ଣ କ'ଣ ସବୁ ମସଲାରେ ନେଇଛି। ଧନିଆ ପତ୍ର ନେଇଛି। ଦେଖନ୍ତୁ, ଏଠି ମୁଁ ପ୍ଲାଟର ସଜାଡ଼ି ଦେଇଛି। ଧନିଆ ପତ୍ର ଏଥିରେ ହେଉଛି ମେନ୍। ଧନିଆ ଆଉ ପୋଦିନାର କମ୍ବିନେସନ ଏଥିରେ ଯିବ। ଧନିଆ ପତ୍ର, ପୋଦିନା କିଛି ନେଇଛି। ଗୋଟେ ମିଡିୟମ ସାଇଜର ପିଆଜ ଏଠି ମୁଁ ନେଇଛି। ଖଣ୍ଡେ ଅଦା ନେଇଛି। 7ରୁ 8 ପାଖୁଡ଼ା ରସୁଣ ନେଇଛି। ରସୁଣ ଟିକେ ଅଧିକ କରି ନେଲେ ଫ୍ଲେଭର ଭଲ ଆସିବ। ହାଫ୍ ସ୍ପୁନ୍ ନେଇଛି ଜିରା, 3ଟା କଞ୍ଚା ଲଙ୍କା ନେଇଛି। ଏସବୁକୁ ମୁଁ ଫାଇନ୍ ପେଷ୍ଟ ଗୋଟେ ବନେଇବି। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ସବୁଯାକ ସ୍ପାଇସେସ୍କୁ ଆଡ଼୍ କରିନେଲି, ଯେମିତିକି ଧନିଆ ପତ୍ର, ପୋଦିନା ପତ୍ର, ରସୁଣ, କଞ୍ଚା ଲଙ୍କା, ଅଦା, ପିଆଜ ଆଉ ଜିରା। ଯାହା ସବୁ ମୁଁ ଯେତିକି ମେଜରମେଣ୍ଟରେ ନେଇଥିଲି, ସେସବୁକୁ ଆଡ଼୍ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇ ଆଣ୍ଡ ଯେଉଁ ମସଲାଟି ଟିକେ ମୁଁ ପତଲା ପତଲା ମାନେ ପେଷ୍ଟ କରିଛି, ପାଣି ଟିକେ ଆଡ଼୍ କରିଛି ଅଧିକ, କାରଣ ଫ୍ରାଏ ଟାଇମ୍ରେ କାମ ଆସିବ। ତ ଏଠି ମୁଁ ଯେଉଁ ମସଲାଟି ଗ୍ରାଇଣ୍ଡ କରିଥିଲି, ତାକୁ ମୁଁ ଦେଇଦେବି ଫିସ୍ ଉପରେ। ଯେତିକି ଆପଣ ଫିସ୍ ଚାହିଁବେ ବନେଇ ପାରିବେ। ମୁଁ ଏଠି 3 ପିସ୍ ନେଇଛି। 3 ପିସ୍ରେ ଏଠି ମୁଁ କୋଟ୍ କରିଦେବି ଭଲସେ। ବୋଥ୍ ସାଇଡ଼୍କୁ ମସଲାକୁ ଦେଇକି ତାକୁ ମୁଁ ବୋଥ୍ ସାଇଡ଼୍ ପୁରା ଭଲସେ କୋଟ୍ କରିଦେବି। ଉପରେ ଦେଖନ୍ତୁ, ଏଇଭଳି ଟାଇପ୍ର ମୁଁ ମସଲାଟିକୁ କୋଟ୍ କରୁଛି। ଯେତେ ଭଲସେ କୋଟ୍ ହବ ଆଉ ଯେତେ ଭଲସେ ମ୍ୟାରିନେଟ୍ ହେଇକି ରହିବ, ସେତେ ବଢ଼ିଆ ମାନେ ଫ୍ଲେଭର ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୋର କୋଟିଂ ବି ଭଲସେ କମ୍ପ୍ଲିଟ୍ ହେଇଗଲାଣି। ୟାକୁ ମୁଁ 30 ୟା 45 ମିନିଟ୍ସ ଦେଇଦେବି ମ୍ୟାରିନେଟ୍ ପାଇଁ। ଯେତେ ଭଲସେ ମ୍ୟାରିନେଟ୍ ହବ, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେମିତିକି ଆମର ଚିକେନ ବିରିୟାନୀ ହଉ କି କିଛି ଭେଜ୍ ବିରିୟାନୀ ହଉ, ଆମର ଯେମିତି ଭେଜିଟେବୁଲ୍ସ ଚିକେନ ମ୍ୟାରିନେଟ୍ ହୁଏ, ସେମିତି ମ୍ୟାରିନେଟ୍ କରିକି ମୁଁ ଛାଡ଼ିଦେଲି 30 ମିନିଟ୍ସ ପର୍ଯ୍ୟନ୍ତ। ତାପରେ ଏଠି ମୁଁ 30 ମିନିଟ୍ସ ପରେ କଢ଼େଇରେ ନେଇଗଲି 2ରୁ 3 ଚାମଚ ତେଲ। ତାପରେ ଦେଇଦେଲି ଭୃସଙ୍ଗ ପତ୍ର। ଯେହେତୁ ଏଇଟା ଫିଶ୍ ଫ୍ରାଏ ଆନ୍ଧ୍ର ଷ୍ଟାଇଲ, କଡ଼ିପତ୍ତା ନହେଲେ କ'ଣ ଆଉ ହବ? ସେଥିପାଇଁ ମୁଁ ଏବେ କଡ଼ିପତ୍ତା ଦେଇ ସାରିଲା ପରେ ଦେଇଦେଲି ଫିସ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି। ଦେଖନ୍ତୁ, ଏମିତି ଦେଇ ଦେଇଛି। ତାପରେ ଏଠି ମୁଁ 2ଟା ଯାକ ମାଛ ଦେଇଦେଲି। ଦେଇକି ୟାକୁ ମୁଁ ପୁରା ଲୋ ଫ୍ଲେମ୍ରେ, ନହେଲେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍, ମଝିରେ ମଝିରେ ଫ୍ଲେମ୍ଟାକୁ ଚେକ୍ କରୁଥିବେ, ନହେଲେ ପଛଟା ଲାଗିଯାଇପାରେ। ଏମିତି ଲୋ ଫ୍ଲେମ୍ରେ ମୁଁ ଦେଇଛି 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ମାନେ ମୁଁ ୟାକୁ ଗୋଟେ ସାଇଡ଼୍କୁ ଭାଜିବି, କାରଣ ଯେହେତୁ ଏଇଟା ଟିକେ ବଡ଼ ସାଇଜ୍ର ଅଛି, ଟିକେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ନ ଭାଜି ହେଲେ ଭିତରଟା ପୁରା କଞ୍ଚା ରହିବ। ଏପଟରେ ମୁଁ ତାୱାରେ ବି ଗୋଟେ ପିସ୍ ପକେଇ ଦେଇଛି, ଯେହେତୁ କଢ଼େଇରେ ମୋର ଜାଗା ହେଲାନି। ଏଠି ମୁଁ ଦେଖନ୍ତୁ, ମୋର ଗୋଟେ ସାଇଡ୍ ହେଇଗଲାଣି, ମୁଁ ତାକୁ ଲଉଟେଇ ଦେଲି। ଏପଟରେ ବୋଥ୍ ସାଇଡ୍ ବି ହେଇଗଲାଣି। ଦିଟା ଯାକ ମାଛ ପୁରା 10 ମିନିଟ୍ସ ଲେଖା ଇଚ୍ ସାଇଡ୍କୁ ମୁଁ ଫ୍ରାଏ କଲି ଆଉ ମଝିରେ ମଝିରେ ଚେକ୍ କରୁଥିଲି। 10 ମିନିଟ୍ସରୁ ବି କମ୍ ମିନିଟ୍ସ ଲାଗିପାରେ। ମଝିରେ ମଝିରେ ଚେକ୍ କରୁଥିଲି। ମୋର 10 ମିନିଟ୍ସ ହିଁ ଲାଗିଲା ଇଚ୍ ସାଇଡ୍। ଏଠି ମୋର ପ୍ରସ୍ତୁତ ହେଇଗଲାଣି ଫିସ୍ ଫ୍ରାଏ। ଆଉ ଯୋଉଟା ମୁଁ ତାୱାରେ ବସେଇଥିଲି, ସେଇଟା ଆକ୍ଚୁଆଲି ଏତେ ବଢ଼ିଆ ସ୍ମେଲ୍ ଆସିଲା ଭାଜିଲା ବେଳେ, ହଜବେଣ୍ଡ କ'ଣ କଲେ ନା ସେ ତାୱା ଫିସ୍ ଫ୍ରାଏଟାକୁ ଖାଇଦେଲେ। ମୁଁ କହିଲି, ମୋ ପାଇଁ ତ କିଛି ରଖ, ମୋତେ ପୁଣି ଫଟୋ ସୁଟ୍ କରି ମୋ ଦର୍ଶକମାନଙ୍କୁ ଦେଖେଇବାର ଅଛି। ଜୋକ୍ସ ଆପାର୍ଟ, ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହେଇଯାଇଛି। କେତେ ମାନେ ୟମି ଲାଗୁଛି ନା? ଦେଖାଯାଉଛି ତ ବହୁତ ୟମି। ପଖାଳ ସାଙ୍ଗରେ ତ ପୁରା ଏଇଟା ଜମିଯିବ। ଭଜା ହଉ ହଉ ୟାର ବାସ୍ନା ଏତେ ବଢିଆ ଆସୁଥିଲା ଯେ ପଖାଳ କଣ, ଆପଣମାନେ ୟାକୁ ଖାଲି ବି ଖାଇଦେବେ। ତା ସାଙ୍ଗରେ ଟିକେ ଯଦି ଲେମ୍ବୁ ହେଇଗଲା ଆଉ ପିଆଜ ଟିକେ ହେଇଗଲା ନା, ପୁରା ଜମିଯିବ ଫିସ୍ ଫ୍ରାଏଟି। ଟିକେ କଞ୍ଚା ଲଙ୍କା ଦଳିକି ଲେମ୍ବୁ ପିଆଜ ସହିତ ଏନ୍ଜୟ କରିବା ଆମର ଫିସ୍ ଫ୍ରାଏଟି। ଏଠି ମୁଁ ଟିକେ ପ୍ଲେଟିଂ କରିଦଉଛି। ପ୍ଲେଟିଂ ନ କଲେ କଣ ହବ? ମୋ ଦର୍ଶକ ମାନଙ୍କୁ ପୁଣି ଆଟ୍ରାକ୍ଟ ଲାଗିବାର ଅଛି ନା ନାଇଁ? ଜୋକ୍ସ ଆପାର୍ଟ, ଏଠି ମୁଁ ସବୁ ନେଇଯାଇଛି, ଦିଟା ଫିସ୍ ନେଇଯାଇଛି। ତାପରେ ଏଠି ମୁଁ ପିଆଜଟିକୁ ଟିକେ ସଜେଇ ନେଲି। ତାପରେ ଆପଣ ଏଠି ଲଙ୍କା ନେଇପାରନ୍ତୁ, ନହେଲେ ଲଙ୍କାକୁ ଭାଜିକି ବି ହାଫ୍ ଫ୍ରାଏ ଟାଇପ୍ର କରିକି ବି ନେଇପାରିବେ। ଏଠି ମୁଁ ଲେମ୍ବୁକୁ ବି ସ୍ଲାଇସେସ୍ କରିକି ନେଇଛି। ଏବେ ମୋର ମସାଲା ଫିସ୍ ଫ୍ରାଏ ପ୍ଲାଟରଟି ପୁରା ରେଡି ଖାଇବା ପାଇଁ। ଦେଖନ୍ତୁ, କେତେ କ୍ୟୁଟ୍ ଆଣ୍ଡ ୟମି ଲାଗୁଛି ନା? ଆପଣମାନେ ବି ଆଉ ୱେଟ୍ କାହିଁ କଲେ? ନେକ୍ସଟ ନନଭେଜ୍ ଡେରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରନ୍ତୁ। ମୁଁ ନୂଆ ନୂଆ ରେସିପି ଏମିତି ଆପଣମାନଙ୍କ ପାଖକୁ ନେଇକି ଆସିବି। Thanks for watching.